ମୋର favourite journaling prompt emotional sovereignty ପାଇଁ ଏବେ ବହୁତ ଟ୍ରେଣ୍ଡିଂ ହେଉଛି। ଏହା ବହୁତ ସହଜ। ଅଧିକାଂଶ ଲୋକ ଜର୍ନାଲ କରନ୍ତି, "ଆଜି କ'ଣ ହେଲା?" କିନ୍ତୁ ଏହି ପ୍ରମ୍ପ୍ଟ ଭିନ୍ନ। ଏହି ପ୍ରଶ୍ନ ପଚାରନ୍ତୁ, "ମୁଁ କ'ଣ ଅନୁଭବ କରୁଛି ଏବଂ ଏହି ମୁହୂର୍ତ୍ତରେ ମୋତେ କ'ଣ ଦରକାର?" ବାସ୍। କିଛି ଠିକ୍ କରିବା ନୁହେଁ, ନିଜକୁ ଦୋଷ ଦେବା ନୁହେଁ, ଜବରଦସ୍ତି ପଜିଟିଭ୍ ହେବା ନୁହଁ, କେବଳ ସତ୍ୟ। ଏହି ପ୍ରମ୍ପ୍ଟ ପ୍ରତିଦିନ ଲେଖିଲେ ଆପଣ ଅଟୋମେଟିକ୍ ରିଆକ୍ସନ୍ କରିବା ବନ୍ଦ କରିବେ, ନିଜକୁ ଶୁଣିବା ଆରମ୍ଭ କରିବେ, ନିଜକୁ ଦୋଷ ଦେବା ବନ୍ଦ କରିକି ନିଜକୁ ଲିଡ୍ କରିବା ଆରମ୍ଭ କରିବେ। ଏହା ହେଉଛି ଇମୋସନାଲ୍ ସଭରେଣ୍ଟି। ଆପଣଙ୍କ ପାୱାର ଲୋକ, ପରିସ୍ଥିତି ବା ଭାବନାକୁ ନୁହେଁ, ଆପଣଙ୍କ ଶାନ୍ତି ଆପଣ ଫେରାଇ ଆଣିବେ। ଏହା ହେଉଛି Easy and Effortless Life day 14। ଯଦି ଆପଣ ସହଜ ଟୁଲ୍ସ ସହିତ କାମ୍, କ୍ଲାରିଟି ଆଉ ସେଲ୍ଫ ଟ୍ରଷ୍ଟ ଗଢ଼ିବାକୁ ଚାହୁଁଛନ୍ତି, ତେବେ ମୋର ହ୍ୱାଟ୍ସଆପ୍ ଗ୍ରୁପକୁ ଜଏନ୍ କରନ୍ତୁ। ଏଠାରେ ଆପଣଙ୍କୁ ମୁଁ ମୋର ୱେବିନାରର ଲିଙ୍କ୍ ଦେବି, ଯେଉଁଠି ମୁଁ ଆପଣଙ୍କୁ ଦେଖାଇ ପାରିବି କିପରି ସହଜତା ସହିତ ଆପଣଙ୍କୁ ଜୀବନଯାପନ କରିପାରିବେ। ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ଆପଣ ମୋର ଡେସ୍କ୍ରିପସନ୍ରେ ପାଇବେ। ଜୟ ଜଗନ୍ନାଥ। ଆପଣଙ୍କ ଭାବନାକୁ କଣ୍ଟ୍ରୋଲ କରିବା ଦରକାର ନାହିଁ, ଧ୍ୟାନ ଦରକାର।